ବରଗଡ଼ ଜିଲ୍ଲା ପାଣିମୋରା ଗାଁର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ବୟସ ପାଖାପାଖି 102 ବର୍ଷ ହେବ। ଦିନେ ଦେଶ ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ସେ 1942ର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଥିପାଇଁ ତାଙ୍କୁ କ୍ରାନ୍ତି ଦିବସ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କୋଭିଡ୍ କଟକଣା ଭିତରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦି ଟୋପ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରଗଡ଼ ଜିଲ୍ଲା ପାଣିମୋରା ଭଳି ଏକ ଛୋଟିଆ ଗାଁରେ ରୁହନ୍ତି ଜିତେନ୍ଦ୍ର ପ୍ରଧାନ। ଦେଶକୁ ବଞ୍ଚାଇବା ପାଇଁ କରିଥିବା ଆନ୍ଦୋଳନରେ ଜିତେନ୍ଦ୍ରଙ୍କ ସହ 31 ଜଣଙ୍କୁ ସେ ସମୟରେ କାରଦଣ୍ଡ ଭୋଗିବାକୁ ପଡ଼ିଥିଲା। ତେବେ ଅନ୍ୟ 31 ଜଣ ସ୍ୱାଧୀନତା ସଂଗ୍ରାମୀ ଏ ଦୁନିଆରୁ ଚାଲିଯାଇଥିବା ବେଳେ କେବଳ ଜିତେନ୍ଦ୍ର ପ୍ରଧାନ ହିଁ ଜୀବିତ ଅଛନ୍ତି। ତେବେ ତାଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବାରୁ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଖୁବ୍ ଗର୍ବ ଅନୁଭବ କରିଛନ୍ତି। ମୋର କାକା ଜିତେନ୍ଦ୍ର ପ୍ରଧାନଙ୍କୁ 102 ବର୍ଷ ହେଲା। ଏଇଟା 1919 ସାଲେ ତାଙ୍କର ଜନ୍ମ ହୋଇଥିଲା। 32 ଜଣ ସଂଗ୍ରାମୀମାନଙ୍କର ଭିତରୁ 31 ଜଣ ଚାଲିଗଲେଣି। ସେ ଏକମାତ୍ର ଏଠାରେ ସଂଗ୍ରାମୀ ରହିଛନ୍। ଏବେ ପ୍ରଶାସନ ଘରକେ ଆସିକି ତାକୁ ଯେନ୍ ସମ୍ବର୍ଦ୍ଧନା ଦେଉଛି, ଏଇଟା କେବଳ ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ପାଣିମୋରାବାସୀ ବି ଏଥିରେ ସମ୍ବର୍ଦ୍ଧିତ ହେଉଛନ୍ ବୋଲି ଆମେ ଗର୍ବ ଅନୁଭବ କରିଛୁଁ। ବହୁତ ଖୁସି ଲାଗୁଛି ଯେ ତାମାନେ ରାଷ୍ଟ୍ରପତି ପୁରସ୍କାର ମନୋନୀତ ହେଇଛନ୍। ଆଉ ଏନ୍ତା କରୋନା ସମୟରେ ବି ଦିଲ୍ଲୀ ଯିବାର୍କେ ତାମାନେ ଯେହେତୁ ନାଇଁ ହେଇପାରିଲା, ପ୍ରଶାସନିକ ତାମାନେ ଘରେ ଆସିକିରି ପୁରସ୍କାର ପ୍ରଦାନ କରିବେ, ସେଥିଲାଗି ବହୁତ ଖୁସି ଲାଗୁଛି। ସେପରି ବାସୁଦେବପୁର ବ୍ଲକ ଆରୁଆ ପଞ୍ଚାୟତ ତୁମଳ ତୁଲା ଗାଁର ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। କ୍ରାନ୍ତି ଦିବସ ଅବସରରେ ତାଙ୍କୁ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ରହି ସଂଗ୍ରାମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଜେଲ୍ ଯାଇଥିବା ବେଳେ ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ସେ ଜେଲ୍ ଯାଇଥିଲେ। ଏଠାରେ ବ୍ରିଟିଶ ପକ୍ଷରୁ ହୋଇଥିବା ଗୁଳିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଶାରଦା। ପ୍ରଥମେ ସେ ବାଲେଶ୍ୱର, ପରେ ବିହାର ଜେଲ୍ରେ 1.5 ବର୍ଷ କାରାଦଣ୍ଡ ଭୋଗିଥିଲେ। ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସନ୍ନ ରାୟଙ୍କ ଘରେ ଉପସ୍ଥିତ ହୋଇ ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ତାଙ୍କର ନିରାମୟ ଦୀର୍ଘ ଜୀବନ ମଧ୍ୟ କାମନା କରୁଛୁ। ଏବଂ ସେମାନେ ଯେତିକି ତାଙ୍କର ଯେତିକି ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମୀ ତାକୁ ମଧ୍ୟ ଆମେ ଆଜି ସ୍ମରଣ କରୁଛୁ। ଆଜି କ୍ରାନ୍ତି ଦିବସ ଉପଲକ୍ଷେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଆମ ଅଞ୍ଚଳରେ ଜଣେ ଉଚ୍ଚକୋଟୀର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଶାରଦା ପ୍ରସାଦ ରାୟଙ୍କୁ ପୁରସ୍କୃତ କରାଗଲା। ତାଙ୍କରି ଚେଷ୍ଟା ବଳରେ ଆଜି ଯଦି ଆମେ ସ୍ୱାଧୀନ ହୋଇପାରିଛୁ, ଆମ ଦେଶ ସ୍ୱାଧୀନ ହୋଇଛି, ଆମେ ସ୍ୱାଧୀନ ଭାବରେ କାମ କରିପାରୁଛୁ, କାରଣ ତାଙ୍କରି ଚେଷ୍ଟା, ତାଙ୍କରି ରକ୍ତ ଝାଳ ଦେଇକି ସେମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେଥିପାଇଁ ଆମେ ସବୁବେଳେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଦେବା ଉଚିତ। ଆମ ପରିବାର ବହୁତ ଖୁସି, ଆମ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଭାରି ଖୁସି ଯେ ତାଙ୍କୁ ଆଜି ରାଷ୍ଟ୍ରପତି ସମ୍ମାନ ମିଳିଛି। ତେବେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବା ପରେ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।